aso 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 kori bachaso aso aso hoso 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 sabuni muhare phuti bahasa नमस्कार, ए सप्ताह आम चाष को आपण मानक स्वागत। आज आप देखिए दुग्धजात सामग्री प्रस्तुत करी मासिक लक्षाधिक टंका लाभ करुथिबा जणे ग्रामीण उद्योगीक सफलता पनीपरिया चाष को आपणीथिबा चासिंक कथा एग्रो सर्विस सेंटर पे एपिकल रो प्रोत्साहन ओ पुंटुनना पाइगले फॉल आर्मी वर्म समस्या समाधान रो बाट भद्रक जिला तिहिडी अंचल रो सत्यजित बड़ परिवार चलाइबा पई युक्त दुई परे चाकरी खोजिले किंतु विफल हेले तेबे निराश न होई गाँव रे गोपालन ओ अन्यान्य काम करी सेबे मासिक लक्षाधिक टंका लाभ करचंती। आज तक सफलतार कथा सुआदिया छेनापोड़ पिठा पनीर और अन्यान्य दुग्धजात सामग्री प्रस्तुति देखिले आपण हुए तो भाविबे एहा क्यों सहर कोनसी बड़ मिष्टान्न व्यवसायी कारखाना हेले एहा हुची भद्रक जिला तिहिडी ब्लॉक रो मुसांग गाँवर दृश्य जहाँ पछरे रही गोपालन को निज जीविका भाव आदरी नहीं सत्यजित बड़ों वर्ष बर्षर निष्ठा और परिश्रम युक्त दुई पर निज पेट पोषा को चाकरी खोजी सत्यजित विफल होते हेले निज प्रयास अनेकों पेट पोषा को समर्थ होता गुहाल एवं गाई बाछुरी संख्या 50 टपिला सीधा सड़ख क्षीर न बिकी छेनापोड़ पनीर आदि प्रस्तुत करने फल सत्यजित रोजगार अधिक होता है एपरिक आखपाखे कि चाषी से क्षीर सत्यजित को दे था विभिन्न प्रकार चाकरी इंटरव्यू देती ता भर कौन इंटरव्यू रो सक्सेस होना तापर मु चाष को आपणी फास्ट स्टार्टिंग करी कि फसल तापर कि कुकुड़ा रखी तांग को पोखरी माछ चाष भी करी तापर से अल्प किसी प्रॉफिट भी करी से किसी प्रॉफिट कर सारापर मु दुईटी गाई फास्ट स्टार्टिंग रे आनी छोट फार्म टे फास्ट स्टार्टिंग करी दुईटी रु कि प्रॉफिट हवा द्वारा मु तापरे आउ दुईटी आनी चारोटी आनी बड़ फार्म भी गोटे इनफ्रास्ट्रक्चर गोटे तैयारी कली मोर फास्ट स्टार्टिंग जिते कम गाई थे दुई जन थिले एबे मोर चारि जन घर परिवार तीन जन मो पुतुरा लगे सात जन एबे मोर फार्म निजुक्ति करी जे कि प्रोडक्ट तैयारी हवा संगे संगे क्षीर प्रोडक्ट मार्केटिंग करवा छेनापोड़ पनीर मार्केट को लेकिन जावा सात जन कम मोर फार्म कर बाहर मोर चाषी भाई मैंने क्षीर दौंस जो कि दी 200 लीटर भाई क्षीर मार्केटिंग होर कि छेना पनीर छेनारू पोड़ तैयारी करा जाउची जोटा कि मार्केट सप्लाय मोर हो पारे प्रत्येक क्विंटल क्विंटल पनीर और पोड़ पिठा यही गाँव रु बिक्री जाए भद्रक सहर तथा अन्य स्थान ओडिशा रे क्षीर रो चाहिदा एते नाही
ଯାହାଫଳରେ କି ମୁଁ କ୍ଷୀରଟାକୁ ପ୍ରଡ଼କ୍ଟ ବନେଇକି ଛେନା କଲି, ଛେନାରୁ ବି କମ୍ ପ୍ରଫିଟ୍ ଆସିଲା, ଛେନାରୁ ପୁଣି ପୋଡ଼ ତିଆରି କରିକି ମାର୍କେଟକୁ ମୁଁ ଛାଡ଼ିଲି। ଏବେ ତ ଆମର ସମସ୍ୟା ଚାଲିଛି, କରୋନାର ସମସ୍ୟା, ଯେଉଁଟାକି କ୍ଷୀର ଆମର ମାର୍କେଟରେ ସେଲ୍ କରିପାରୁନାହୁଁ, ସେମିତି ଫ୍ୟାସିଲିଟି ନାହିଁ ମାର୍କେଟରେ କ୍ଷୀର ଦେବା ପାଇଁ। ଆମ କଲେକ୍ଟର CDBO ADMଙ୍କ ଦ୍ୱାରା ମୁଁ ପାସ୍ ମୋତେ ମିଳିଛି, ଯାହାକି ମୁଁ ମାର୍କେଟରେ ପୋଡ଼ ପନିର ଛେନା ବି ବିକ୍ରି କରିପାରିବି। ଗାଈଙ୍କ ଦାନା ଖର୍ଚ୍ଚ କମାଇବାକୁ ସେ ଘାସ ଓ ମକା ଚାଷ କରିଛନ୍ତି। ଅଧିକ ରୋଜଗାର ପାଇଁ ଉନ୍ନତି ପ୍ରଜାତିର ଛେଳି ପାଳନ ଓ ମାଛ ଚାଷ ମଧ୍ୟ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ତରଫରୁ ମୋର ମିଳିଥିଲା ମୋତେ ପାରା ଘାସର କିଛି ମୂଳ ଆଉ ନାପିଅର ଘାସର ମୂଳ। ମୁଁ ଏବେ 2 ଏକର ଚାଷ କରିଛି, ସେଥିରୁ ମେସିନ୍ ଦ୍ୱାରା ବି ପିଲା ଅଛନ୍ତି ତାକୁ କାଟିକି ଆଣୁଛନ୍ତି, ମେସିନ୍ର ଛୋଟ ଛୋଟ ବିଚିଲି ଯେଉଁଟା କହନ୍ତି କାଟିକି ତାକୁ ଦିଆଯାଉଛି। ରାଜସ୍ଥାନର ସିରୋଇ ବ୍ରିଡ଼ର କିଛି ଛେଳି ଆଣିକି ମୁଁ 7ଟି ଟେଷ୍ଟ ମୁତାବକ ରଖିଥିଲି, ଯାହାକି ମୁଁ 1 ବର୍ଷ ଭିତରେ ପ୍ରଫିଟ୍ ସହିତ ସକ୍ସେସ୍ ବି ଜାଣିପାରିଲି କି ଆମ ଷ୍ଟେଟ୍ରେ ବି ସେ ବ୍ରିଡ଼ର ଛେଳି ତିଆରି କରିହେବ। ମୋର ଏବେ 1 ବର୍ଷର 70ରୁ 75 କିଲୋ ଏଭବ ହେଲେଣି। ସତ୍ୟଜିତଙ୍କ କାମରେ ପରିବାର ଲୋକେ ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ଆଉ କିଛି ଲୋକ ନିୟମିତ କାମ ପାଇଛନ୍ତି ଏଠାରେ। ଦିନେ ସାଧାରଣ ଚାକିରି ପଛରେ ଗୋଡ଼େଇଥିବା ସତ୍ୟଜିତଙ୍କ ପାଇଁ ଏବେ ପ୍ରତି ମାସରେ ଲକ୍ଷାଧିକ ଟଙ୍କାର ଲାଭ ଅର୍ଜନ ସତରେ ଏକ ସାଧାରଣ କଥା। କୌଣସି ଚାଷ ଭିତ୍ତିକ ଜିନିଷ ହଉ, କୌଣସି କାମ ଯଦି ନିଷ୍ଠାପର ଭାବରେ କରାଯାଏ, ସକ୍ସେସ ହିଁ ସକ୍ସେସ। ଆଗରୁ ତ ସେମିତି ଫ୍ୟାସିଲିଟି ନଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଏବେ ତ ବହୁତ କିଛି ଫ୍ୟାସିଲିଟି ହେଲାଣି। ଗାଁକୁ ଆସୁଛନ୍ତି ଆମର KBK ହଉ କି ଆମର ଭଦ୍ରକରୁ ଆସୁଛନ୍ତି ସବୁ ଚାଷୀ ବିଜ୍ଞାନ କେନ୍ଦ୍ରରୁ, ସେମାନେ ସବୁ ଦେଉଛନ୍ତି, ଟ୍ରେନିଂ ବି ଦେଉଛନ୍ତି। ମୁଁ ବି ମୋତେ ବି ଡାକୁଛନ୍ତି କିଛି କିଛି ଜାଗାକୁ, ମୁଁ ଯାଇକି ବି ମୋ ତରଫରୁ ମୁଁ ଟ୍ରେନିଂ ବି ଦେଉଛି ବି ନେଇପାରିକି ସେମାନେ ଟ୍ରେଣ୍ଡ ହିସାବରେ ଚାଷ ଷ୍ଟାର୍ଟ କରିପାରିବେ, ଯେଉଁଟାକି ଲସ୍ ସେମାନଙ୍କର ହେବ ନାହିଁ। ଅଳ୍ପ ପାଠ ପଢ଼ି ଜଣେ ସାଧାରଣ ମଣିଷ ନିଜ ଉଦ୍ୟୋଗୀ ପଣିଆ ବଳରେ ଯିଏ ଅସାଧାରଣ ସଫଳତା ହାସଲ କରିପାରନ୍ତି, ସତ୍ୟଜିତ ବଳ ତହିଁର ଏକ ନିଚ୍ଛକ ଉଦାହରଣ। କାକୁଡ଼ି ଏମିତି ଏକ ପରିବା ଯାହାର ଚାହିଦା ବର୍ଷ ତମାମ ରହିଥାଏ। ଆଜି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲାରେ ଜଣେ ଯୁବ ଚାଷୀଙ୍କର କାକୁଡ଼ି ଫସଲ। ବାପା ଆଗରୁ ତ ଚାଷ କରନ୍ତି ଆଉ ଜମିବାଡ଼ି ବି ଆଗରୁ ଅଳ୍ପ ଥିଲା, ତା'ପରେ ବାପା ତ ସେଇ କାମ କରନ୍ତି, ଆମେ ସେଇ କାମ କରିବାକୁ ଇଚ୍ଛା ହେଲୁ ଆଉ, ବାହାରକୁ ନ ଯାଇକି ନିଜେ କେମିତି ନିଜ କାମ କରିବୁ ବୋଲି ସେଇଆ ଭାବିଲୁ ଆଉ। ସେଇଠୁ କରିକି ସେଇ ଚାଷ କାମରେ ଚାଷ କରି ଚାଲିଲୁ, ଏବେ 14 ବର୍ଷ ହେଲା ମୁଁ ଚାଷ କାମ କଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ମଙ୍ଗଳାଯୋଡ଼ିରେ ଥିବା ଏହି ବିରାଟ ସବୁଜ ସୁନ୍ଦର କାକୁଡ଼ି କିଆରିକୁ ଦେଖିଲେ କାହାକୁ ବା ଲୋଭ ନ ଲାଗିବ। 2 ଏକର ଜମିରେ ଭାଡ଼ି ପ୍ରଣାଳୀରେ ହୋଇଥିବା ଏହି କାକୁଡ଼ି କିଆରିଟି ଭଜାଗଡ଼ ଗାଁର ଯୁବଚାଷୀ ପତିତ ପାବନ ମାର୍ଥାଙ୍କର। ପତିତ ପାବନ ପିଲାଟି ବେଳୁ ଚାଷ କାମ ପ୍ରତି ତାଙ୍କ ବାପା ଯୁଧିଷ୍ଠିରଙ୍କର ଆଗ୍ରହକୁ ଦେଖି ନିଜେ ମଧ୍ୟ ମନସ୍ଥ କରିଥିଲେ କୌଣସି ଚାକିରି ନକରି ଚାଷକୁ ବୃତ୍ତି ଭାବେ ଗ୍ରହଣ କରିବେ। ମ୍ୟାଟ୍ରିକ୍ ପରେ ଆଉ ଉଚ୍ଚଶିକ୍ଷା ପାଇଁ ମନ ନ ବଳାଇ ବାପାଙ୍କ ଠାରୁ ଶିଖିଲେ ଚାଷ କାମର କୌଶଳ। ବିଗତ 14 ବର୍ଷର ଅଭିଜ୍ଞତା ତାଙ୍କୁ ମଙ୍ଗଳାଯୋଡ଼ି ଅଞ୍ଚଳରେ ପରିଚୟ ଦେଇଛି ଜଣେ ଅଗ୍ରଣୀ ଚାଷୀ ଭାବରେ। 14 ବର୍ଷ ହେଲା ଆମେ କୋବି, ମକା, ଭଣ୍ଡା, କଦଳୀ, ବାଇଗଣ, ଟମାଟୋ ଏମିତି ସବୁ ଏସବୁ ଫସଲ କରୁ। ଏ ସବୁଯାକ ଜାଗା ଟୋଟାଲ 7 ଏକର ଜାଗା ହେବ। ଏ ସବୁଯାକ ବାପା ଅଳ୍ପ କିଛି କିଣିଥିଲେ, ଆମେ ଲାଗିଲା ପରେ ଆସ୍ତେ ଆସ୍ତେ ଜାଗାଯାକ କିଣିକି ସବୁ ଜାଗା ଇଏ କରୁଛୁ। ଧାନ ଚାଷରେ ତ କିଛି ଲାଭ ନାହିଁ, ଏ ଫସଲ କଲେ ଯାହା କିଛି ଲାଭ ହେଉଛି, ଘର ଚଳିବାକୁ ସୁବିଧା ହେଉଛି ଆଉ। କାକୁଡ଼ି 2 ଏକର ପାଖାପାଖି ଜାଗା ହେଇଛି,
ସେଥିରେ 90,000 ରୁ 1,00,000 ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଛି। ଭାଡ଼ି ପଦ୍ଧତିରେ କାକୁଡ଼ି ଚାଷ ପାଇଁ ପଥିତ ପାବନଙ୍କୁ ପ୍ରାୟ 1,00,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏବେ ସେଠାରୁ ଦିନକୁ ପ୍ରାୟ 7 ରୁ 8 କ୍ୱିଣ୍ଟାଲ କାକୁଡ଼ି ତୋଳା ହେଉଛି ଓ ଭଲ ଦରରେ ବିକ୍ରି ମଧ୍ୟ ହେଉଛି। ଆହୁରି ମାସେ ଦେଢ଼ ମାସ ଯାଏଁ କାକୁଡ଼ି ଫଳିବାକୁ ଥିବା ବେଳେ ସେଥିରୁ ସେ ଭଲ ଲାଭର ଆଶା ରଖିଛନ୍ତି। କାକୁଡ଼ି ଅମଳ ପରେ ସେହି ସ୍ଥାନରେ ବାଇଗଣ ଲଗାଯିବ, ସେଥିପାଇଁ ପତିତ ପାବନ ଟ୍ରେରେ 20,000 ରୁ 22,000 ବାଇଗଣ ଚାରା ଉତ୍ପାଦନ କରୁଛନ୍ତି। ତେବେ ପ୍ଲାଷ୍ଟିକ୍ ମଲ୍ଚିଂ ପ୍ରଣାଳୀରେ ବାଇଗଣ କେମିତି ଫଳୁଛି ଓ କ'ଣ ସବୁ ଲାଭ ମିଳୁଛି ଜାଣିବା ପାଇଁ ଏହି ଛୋଟ ଜାଗାରେ ଅଳ୍ପ କିଛି ବାଇଗଣ ଚାରାକୁ ପରୀକ୍ଷାମୂଳକ ଭାବେ ଲଗାଯାଇଛି। କାକୁଡ଼ିଟା ଲଗେଇକି ସେଇଥିରେ କିନ୍ତୁ ବାଇଣ୍ଡା ଲଗେଇଲେ ଆମର ଝାଉଁଳା ରୋଗଟା ହେଉନି ଟୋଟାଲ, ସେଥିରୁ ଆମେ ମାନେ ବାଇଣ୍ଡା ବି କଣ୍ଟିନ୍ୟୁ ବହୁତ ଦିନ ଯାଏଁ ରହୁଛି। ଏମିତି ପାଣି ମଡ଼େଇକି ସୁବିଧାରେ ହେଇପାରୁଛି କି ନା ହେଇପାରିବନି, ସେ ଯଦି ହେବ ଯଦି ତାକୁ ଆଗକୁ ଏମିତି ଭଲ ହେଲା ତାହେଲେ ପ୍ରଡକ୍ସନ ଯଦି ଭଲ ଦେଖେଲା ତାହେଲେ ଆଗକୁ ଆମେ ସେଇଭଳିଆ କରିବୁ। ମୋଟ 7 ଏକରର ଏହି ପରିବା କିଆରୀରେ 2 ଏକର କାକୁଡ଼ି ଚାଷ ହୋଇଥିବା ବେଳେ ତାକୁ ଲାଗି ଆଉ ଏକରେ ଜମିରେ 500 ଅମୃତଭଣ୍ଡା ଗଛ ଲଗାଇଛନ୍ତି ପତିତ ପାବନ। କିଛି କଦଳୀ ଗଛ ବି ଲାଗିଛି। ଆଗକୁ ଏହି କିଆରୀରେ ଫୁଲକୋବି, କ୍ୟାପ୍ସିକମ୍ ଓ ମିଠା ମକା ଚାଷ କରିବାକୁ ଯୋଜନା ରଖିଛନ୍ତି ପତିତ ପାବନ। ଜଳସେଚନ ପାଇଁ 2ଟି କୂଅ ଏବଂ ପ୍ୟାକ୍ ହାଉସ୍ ପାଇଁ ସେ ସରକାରଙ୍କ ଠାରୁ ସବସିଡି ପାଇଛନ୍ତି। ଚାଷ କାମରୁ ଭଲ ରୋଜଗାର କରିପାରିବାର ପ୍ରତିପୋଷଣ ସହ ପତିତ ବାବନ କିଛି କୃଷି ଯନ୍ତ୍ରପାତି ବି କିଣିଛନ୍ତି, ଯାହା ମଧ୍ୟରେ 2ଟି ଟ୍ରାକ୍ଟର ଓ ଗୋଟିଏ ପାୱାର ଟିଲର ଅଛି। ଆଗକୁ ସେ ଗ୍ରୀନ୍ ହାଉସ୍ ଏବଂ ପରିବା ସଂରକ୍ଷଣ ପାଇଁ କୋଲ୍ଡ ଷ୍ଟୋରେଜଟିଏ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏବେ ଟିକେ ମେସିନ୍ ଦ୍ୱାରା ଟିକେ ଭଲ ହେଉଛି, ମେସିନ୍ ସାର ଫାର ଟିକେ ସବୁ ଭଲ ଜାଣିକି କରୁଛନ୍ତି, ଭଲ ଟିକେ ଆମେ ଟିକେ ଜାଣି ନପାରିବାକୁ ସେ କରୁଛନ୍ତି ଭଲ ଟିକେ ହେଉଛି ଆଉ। ଆଜିକାଲି ଅନେକ ଶିକ୍ଷିତ ଯୁବକ ଯୁବତୀ ଘରେ ଜମିବାଡ଼ି ଥାଇ ମଧ୍ୟ ଚାକିରି ପଛରେ ଧାଉଁଛନ୍ତି, କିଛି ପାଉଛନ୍ତି ଓ ଅନେକ ନିରାଶ ବି ହେଉଛନ୍ତି। ତେବେ ଶିକ୍ଷାଗତ ଯୋଗ୍ୟତା ନିର୍ବିଶେଷରେ ପରିଶ୍ରମ କରିବାର ସ୍ପୃହା ଥିଲେ ଭଲ ରୋଜଗାର ପାଇଁ କୃଷି ଯେ ଏକ ଭରସାଯୋଗ୍ୟ ବିକଳ୍ପ, ପତିତ ପାବନ ମାର୍ଥାଙ୍କ ସଫଳତା ତହିଁର ଏକ ନିଚ୍ଛକ ପ୍ରମାଣ। ଚାଷୀମାନେ ସଚେତନ ହୁଅନ୍ତୁ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଚାଷୀଙ୍କୁ ଜଣାଇ ଦିଆଯାଉଛି ଯେ ନିମଯୁକ୍ତ ୟୁରିଆ ସାରର ସର୍ବାଧିକ ବିକ୍ରୟ ମୂଲ୍ୟ 45 କିଲୋଗ୍ରାମ ବସ୍ତା ପ୍ରତି 266.50 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାର୍ଯ୍ୟ ମୂଲ୍ୟ ଦେଇ ୟୁରିଆ ସାର କିଣନ୍ତୁ। ୟୁରିଆ ସାର ଆମ ରାଜ୍ୟର ସମସ୍ତ ପଞ୍ଜୀକୃତ ସାର ବିକ୍ରେତା ବା ଡିଲରଙ୍କ ପାଖରେ ଉପଲବ୍ଧ। ଚାଷୀମାନଙ୍କୁ ଅନୁରୋଧ, ସେମାନେ ପଞ୍ଜୀକୃତ ସାର ଡିଲରଙ୍କ ପାଖକୁ ଯାଇ POS ମେସିନ୍ ମାଧ୍ୟମରେ ଆଧାର କାର୍ଡ଼ର ଆଙ୍ଗୁଳି ପ୍ରମାଣ ଦେଇ ଆବଶ୍ୟକତା ଅନୁସାରେ ଉଚିତ ଦାମ୍ ପୈଠ କରି ୟୁରିଆ ସାର କିଣି ତହିଁର ରସିଦ ସଂଗ୍ରହ କରନ୍ତୁ। ସାର କଳାବଜାରୀ ହେଉଥିଲେ କିମ୍ବା ସାର କଳାବଜାରୀ ହେଉଥିବାର ପ୍ରମାଣ ଆପଣଙ୍କ ନଜରକୁ ଆସିଲେ ତୁରନ୍ତ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଆମ କୃଷି ଲାଇଫ୍ କଲ୍ ସେଣ୍ଟରର ଦେୟମୁକ୍ତ ନମ୍ବର 1800102566 ଫୋନ୍ କରି ଜଣାନ୍ତୁ। ଚାଷୀମାନଙ୍କୁ ଅନୁରୋଧ, ସେମାନେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ରେ ଦର୍ଶାଯାଇଥିବା ୟୁରିଆ ସାରର ପରିମାଣ ଅନୁସାରେ ହିଁ ତାହାକୁ ଜମିରେ ପ୍ରୟୋଗ କରନ୍ତୁ, କାରଣ ଅଧିକ ୟୁରିଆ ସାର ଜମିରେ ବ୍ୟବହାର କଲେ ରୋଗପୋକ ପ୍ରାଦୁର୍ଭାବର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆଗ୍ରୋ ସର୍ଭିସ୍ ସେଣ୍ଟର ପ୍ରତିଷ୍ଠା ସକାଶେ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି ଓଡ଼ିଶା ସରକାରଙ୍କର ଆପିକଲ୍ ସଂସ୍ଥା, ଯାହା ଏବେ ପାଲଟିଛି ଏକ ଭଲ ରୋଜଗାରର ମାଧ୍ୟମ। ଆଜି ଏ ସମ୍ପର୍କରେ ଏକ ରିପୋର୍ଟ। କୃଷି ଶ୍ରମିକଙ୍କ ଅଭାବଜନିତ ସମସ୍ୟା ଏଡ଼ାଇ ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ଜମିରେ ହଳଠାରୁ ଅମଳ ଯାଏଁ ବିଭିନ୍ନ ପର୍ଯ୍ୟାୟର ଚାଷ କାମ ପାଇଁ ଆଜିକାଲି ଅନେକ ଯାନ୍ତ୍ରିକୀକରଣକୁ ପସନ୍ଦ କରୁଛନ୍ତି। ନିଜେ ସବୁକିଛି ନ କିଣି ଅନେକ ଯନ୍ତ୍ରପାତି ଭଡ଼ାରେ ଆଣି କାମରେ ଲଗାଇବା ବେଶ୍ ସୁବିଧାଜନକ ଓ ସହଜ ହେଉଥିବାରୁ ଏହି ସୁଯୋଗରେ କୃଷି ସେବା କେନ୍ଦ୍ର
ବା ଆଗ୍ରୋ ସର୍ଭିସ୍ ସେଣ୍ଟର ଗୁଡ଼ିକ ଗ୍ରାମାଞ୍ଚଳରେ ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇଛି, ଯାହା ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆପିକଲ୍ରୁ ମିଳୁଛି ବିଶେଷ ସବ୍ସିଡ଼ି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏହି ସବ୍ସିଡ଼ି ପାଇବାକୁ ହେଲେ ଆଗ୍ରୋ ସର୍ଭିସ୍ ସେଣ୍ଟର ପାଇଁ ଉଦ୍ୟୋଗୀମାନଙ୍କୁ ବାଧ୍ୟତାମୂଳକ ଭାବେ ଟ୍ରାକ୍ଟର ଓ ଟ୍ରାକ୍ଟର ଚାଳିତ ପ୍ଲାଣ୍ଟର, ରୋଟାଭେଟର ଏବଂ କ୍ଷୁଦ୍ର ଧାନ, ଡାଲି, ଚୁଡ଼ାକଳ ଅଥବା ତେଲ ଘଣା କିଣିବାକୁ ପଡ଼ିବ। ଏହା ବ୍ୟତୀତ 25 ଅନ୍ୟାନ୍ୟ ଇଚ୍ଛାଧୀନ ଯନ୍ତ୍ରପାତି ମଧ୍ୟରୁ ଯେକୌଣସି 3 ରଖିବାକୁ ପଡ଼ିବ। ଅର୍ଥାତ୍ ପ୍ରତି ସର୍ଭିସ୍ ସେଣ୍ଟରରେ ବିଭିନ୍ନ ଧରଣର ଚାଷ କାମ ଓ ଆନୁଷଙ୍ଗିକ କାମ ପାଇଁ ଅନ୍ତତଃ 7 ଯାନ୍ତ୍ରିକ ବ୍ୟବସ୍ଥା ରହିବ। ଆପିକଲ୍ର ୱେବସାଇଟ୍ www.apical.nic.inରେ ଏ ବାବଦରେ ବିଭିନ୍ନ ତଥ୍ୟ ପାଇବେ ଓ ଆବେଦନ କରିପାରିବେ। ଆବେଦନକାରୀଙ୍କ ଦରଖାସ୍ତ ଯାଞ୍ଚ ଓ ଅନୁମୋଦନ ପରେ ବ୍ୟାଙ୍କ ଋଣ ପାଇଁ ସୁପାରିଶ କରାଯାଏ। ତେବେ କେହି ଚାହିଁଲେ ନିଜ ପୁଞ୍ଜିରେ 10 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟର ଉଦ୍ୟୋଗ ସକାଶେ ସିଧାସଳଖ ସବ୍ସିଡ଼ି ପାଇପାରିବେ। ତେବେ ଉଦ୍ୟୋଗୀମାନଙ୍କର ବାର୍ଷିକ ନିଟ୍ ଆୟ ପ୍ରକଳ୍ପ ମୂଲ୍ୟର ସର୍ବନିମ୍ନ 10% ହେବା ଦରକାର। ବ୍ୟାଙ୍କ ଋଣ କ୍ଷେତ୍ରରେ ଋଣର ପରିମାଣ ମଧ୍ୟ ସମୁଦାୟ ପ୍ରକଳ୍ପ ଅଟକଳର 10% ଅଧିକ ହେବା ଆବଶ୍ୟକ। ଟ୍ରାକ୍ଟର ପାଇଁ ସର୍ବାଧିକ ରିହାତି ପରିମାଣ 90,000 ରଖାଯାଇଥିବା ବେଳେ ସମୁଦାୟ ପ୍ରକଳ୍ପକୁ ସର୍ବୋଚ୍ଚ ସବ୍ସିଡ଼ି ପ୍ରଦାନର ସୀମା 50,00,000 ଧାର୍ଯ୍ୟ ହୋଇଛି। ଏହି ଯୋଜନାରେ ସାଧାରଣ ବର୍ଗର ପୁରୁଷଙ୍କୁ ମିଳିବ 40% ସବ୍ସିଡ଼ି। ତେବେ ଅନୁସୂଚିତ ଜାତି, ଜନଜାତି, ମହିଳା ଉଦ୍ୟୋଗୀ ତଥା କୃଷି ଓ ଆନୁଷଙ୍ଗିକ ବିଷୟରେ ସ୍ନାତକଙ୍କ ପାଇଁ ରହିଛି 50% ସବ୍ସିଡ଼ିର ସୁବିଧା। କୃଷି ଉଦ୍ୟୋଗୀମାନେ ଯେତେବେଳେ ସମ୍ପୂର୍ଣ୍ଣ କରିବେ ପ୍ରୋଜେକ୍ଟ, ତା ବିଭିନ୍ନ ଷ୍ଟେପ୍ ଦେଇ ଅନଲାଇନ୍ ମାଧ୍ୟମରେ, ଏ ସମ୍ପୂର୍ଣ୍ଣ ସ୍ୱଚ୍ଛ ସରଳ ଅନଲାଇନ୍ ପ୍ରକ୍ରିୟା ଏବଂ ସମୟ ବେଶୀ ସମୟ ନିଏ ନାହିଁ। www.apical.nic.in ରେ ଫାଷ୍ଟ ପଞ୍ଜୀକରଣ କରିବେ, ଆପିକଲ୍ ତାକୁ ଭେରିଫିକେସନ୍ କରିବ ଏବଂ ଆପିକଲ୍ ଯଥାସମ୍ଭବ ଅଳ୍ପ ସମୟ ମଧ୍ୟରେ ସବ୍ସିଡ଼ି ବା ରିହାତି ଯେଉଁ ଆମର ବ୍ୟବସ୍ଥା ରହିଛି, ରିହାତିଟାକୁ ଆପଣଙ୍କର ବ୍ୟାଙ୍କ ମାଧ୍ୟମରେ ହେଉ କି ଚାଷୀ ଆମର କୃଷି ଉଦ୍ୟୋଗୀମାନଙ୍କ ମାଧ୍ୟମରେ ହେଉ ତାହା ପ୍ରଦାନ କରିଥାଏ। ବାସ୍ତବିକ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବର୍ତ୍ତମାନ ମିଳୁଥିବା ସବ୍ସିଡ଼ି ସମସ୍ତଙ୍କ ପାଇଁ ସୃଷ୍ଟି କରିଛି ଆତ୍ମନିଯୁକ୍ତି ମାଧ୍ୟମରେ ବେଶ ଭଲ ରୋଜଗାରର ସୁଯୋଗ। ଅଧିକ ବିବରଣୀ ପାଇଁ ନିକଟସ୍ଥ କୃଷି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବା ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସହ ଆଗ୍ରହୀ ଉଦ୍ୟୋଗୀମାନେ ଯୋଗାଯୋଗ କରିପାରନ୍ତି। ଫଲ୍ ଆର୍ମି ୱର୍ମ, ମକା ଓ ଅନ୍ୟ କେତେକ ଫସଲରେ ସାଂଘାତିକ ସମସ୍ୟା ସୃଷ୍ଟି କରୁଥିବା ଏହି କୀଟମାନଙ୍କୁ ନିୟନ୍ତ୍ରଣ ପାଇଁ ଆମ ପୁଣ୍ଟୁନାନା ପହଞ୍ଚନ୍ତି କୀଟତତ୍ତ୍ୱବିତ୍ ପ୍ରଫେସର ହରପ୍ରସାଦ ମିଶ୍ରଙ୍କ ପାଖରେ। ବିଶେଷଜ୍ଞ ପାଖରେ ବସିଛି, କାଇଁ ଫୋନ କଲୁ? କାଇଁ ତୋର କାଟିଲୁ ତୋ ଫୋନ କାଟେ। ହଁ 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 ତୁ କାଟେ। କାହା ଉପରେ ରହୁଛନ ନା? ନାଇଁ ଆଜ୍ଞା, ସେ ଆପଣ କାମ ସରିଲା ତ ଆଜ୍ଞା? କାମ କ'ଣ ସରିବ, ଆପଣ ପଚାରନ୍ତୁ। ସେ ଆଜ୍ଞା କଥା ହେଉଛି କ'ଣ କି, ସେ ଚାଷୀ ଆମର ମକା ଚାଷୀ ମିଳିଛି, ଆସି ସକାଳେ ଆଜ୍ଞା ପହଞ୍ଚିଲେ ମୋ ପାଖରେ ଯେ ନନା ଏଇଭଳିଆ କଥା କ'ଣ କରିବା, ଏ ତ ଗୋଟେ ସମସ୍ୟା କ'ଣ ଲାଗି ରହିବ। ପ୍ରଥମେ ଆଜ୍ଞା ଆପଣ ଦେଖୁଛନ୍ତି ଆର ମକାଟା ଆସିଥିଲା ଯେଉଁଟା ଆମେ ସବୁବେଳେ ମକାଟା ହୁଏ, ତା'ପରେ ଲୋକ ଯାହା କିଛି ଅମଳ ସେଥିରେ ପାଉଥିଲେ ତା'ପରେ ଏବେ ଯେଉଁ ମିଠା ମକା ଚାଷଟା ଆସିଗଲା, ଲୋକ ଯେଉଁ ଅଧିକ ଅମଳ ବି ପାଇଲେ, ପଇସା ଦୁଇଟା ପାଇଲେ, ଖୁସିରେ ରହିଲେ, ଏବେ ସେ ଖୁସିଟା ଭାଙ୍ଗିଗଲା। କାହିଁକି ଆପଣଙ୍କ କାନୁ କ'ଣ କିଛି ଆଜ୍ଞା ଖବର ଆସୁନି? ଆପଣ ଜାଣିଥିବେ କୃଷି ବୈଜ୍ଞାନିକ, ଆପଣ ସେ ଯେଉଁ ପୋକ ଲାଗିକି ଆଜ୍ଞା ସତ୍ୟାନାଶ କରିଦେଲେଣି, ଚାଷ ପୁରା ଉଜୁଡ଼ି ଗଲାଣି, ଲୋକମାନେ ଆଉ କ'ଣ ଆଉ ମାନେ ମୁଁ ଆଉ କିଛି କହିପାରୁନି। ସେଇ କଥା ନେଇକି ସେ କହିଲେ ଆପଣ ଟିକେ ନନା ଯାଆନ୍ତୁ, ଟିକେ ବୁଝନ୍ତୁ କ'ଣ କରିବା, ଆମ ପରିବାର ଭାସିଯିବ। ଓହୋ, ଏଇ ଯେଉଁ 2 ହେଲା ଯେଉଁ ନୂଆ ପୋକ ଆସିଛି ତାରି କଥା କହୁଛନ୍ତି? ଆଜ୍ଞା। ଆଚ୍ଛା ଆଚ୍ଛା, ୟା ନାଁ ହେଉଛି ଫଲ୍ ଆର୍ମି ୱାର୍ମ, ଇଏ ଗୋଟେ ବାହାର ଦେଶରୁ ଆସିଛି। ଆସିଲା ପରେ ମକାର ଏତେ କ୍ଷତି କରୁଛି, ଛୋଟ ଗଛ ବେଳୁ ଯେଉଁ ମକା ଫଳିଲା ପର୍ଯ୍ୟନ୍ତ ଇଏ ଲାଗୁଛି, ଆଉ ତା ଭିତରେ ଖାଇକିରି ଝାଡ଼ା ଫେରୁଛି,
ଆଉ ସେ ପତ୍ରକୁ ସବୁ କାଟିକିରି ଚିରିଚିରି ଦୁଃଖ ଲାଗିବ, ଆଉ ଯେମିତି ଯେମିତି ଗୁଳି ମାରିଲା ଭଳିଆ ସବୁ କଣା ସେ ପତ୍ରରେ ହେଇଯାଉଛି। ତାର କ'ଣ କ'ଣ ଆଜ୍ଞା ତାର ପ୍ରତିକାର କ'ଣ, ଆଉ କ'ଣ ନା ଚାଷ କରିବାନି ମକା ଛାଡ଼ିଦେବା? ନା ନା ଅଛି ନା ପ୍ରତିକାର, ପ୍ରତିକାର ଅଛି ଯଦି ଚାଷୀ ଭାଇମାନେ ମୁଁ ଯେମିତି ବତେଇବି ଯଦି ସେମିତି କରିବେ ପ୍ରଥମରୁ, ତାହେଲେ ନିଶ୍ଚିତ ଭାବରେ ସେଥିରୁ ରକ୍ଷା ପାଇ ଯାଇପାରିବେ ଏବଂ ଭଲ ମକା ଦୁଇଟା ଅମଳ କରିକି। କୁହନ୍ତୁ ସହଜ ଉପାୟରେ, କୁହନ୍ତୁ କେମିତି କ'ଣ ଟିକେ କରିହେବ ଆଜ୍ଞା। ଆଚ୍ଛା ଶୁଣନ୍ତୁ, ପ୍ରଥମରୁ କ'ଣ କରିବେ, ଯେତେବେଳେ ମଞ୍ଜି ଲଗାଉଛନ୍ତି ସେତେବେଳେ ସେ ବିହନଟିକି ସେଇଟା ସାୟାନ୍ ଟ୍ରାନିଲିପ୍ରୋଲ 19.8 ସହିତ ଆଉ ଗୋଟିଏ ଔଷଧ ଥାୟାମେଥୋକ୍ଜାମ 19.8% ମିଶିଛି, ଗୋଟିଏ ମିଶ୍ରିତ କୀଟନାଶକ ଯେଉଁଥିରୁ 4 ମିଲିଲିଟର ମାତ୍ର ଦରକାର ହୁଏ ଗୋଟିଏ କେଜି ମଞ୍ଜିରେ ଗୋଳେଇବା ପାଇଁ। ତାକୁ ଗୋଳେଇ ଦେଲେ ପ୍ରତି ମଞ୍ଜି ଉପରେ ଗୋଟେ ଆସ୍ତରଣ ହୋଇଯିବ, ସେଇ ଗୋଟାକ ଯଦି ଲଗାଇଦେବା 21 ଦିନ ପର୍ଯ୍ୟନ୍ତ ତା ଦେହରେ ଏ ଫଲ ଆର୍ମି ୱାର୍ମ ଲାଗୁନାହାନ୍ତି, ଗଛ ସୁରକ୍ଷିତ। ତେଣୁ ତାପରେ ଆମେ ଦେଖିବା ଯେ ପ୍ରାୟ ଗଛ 15ରୁ ଯେତେବେଳେ 25 ଦିନ ଭିତରେ ଅଛି, ଅତି ଛୋଟ ଗଛ ଅଛି, ବେଳେବେଳେ ଧର କିଏ କରିନାହିଁ ଏଇ ଔଷଧର ବିହନ ବିଶୋଧନ ତା'ର ଲାଗିଯାଇପାରେ, ତ ସେଇ ଛୋଟ ଗଛ ଯେତେବେଳେ ଅଛି ଆମର ବହୁତ ଛୋଟ ଛୋଟ ଉପାୟ ମଧ୍ୟ ଅଛି। କେମିତି ଧରନ୍ତୁ ଏଇ ଶୁଖିଲା ବାଲି ଟିକେ ସେ ଯେଉଁ ପତ୍ର ଚଅଁର ବା ପତ୍ର ସନ୍ଧ୍ୟା ଭିତରୁ ଦେଖିଥିବେ ପତ୍ରଟା ଗୋଲ ହେଇକି ଯେଉଁ ବଢ଼ୁଛି ଗୋଟେ କଣା ଭଳିଆ ଦେଖାଯାଉଛି, ତା ଭିତରକୁ ଟିକେ ଟିକେ ବାଲି ପୁରେଇଦେବେ, ଦେଖିବେ ପୋକଟା ଆଉ କ୍ଷତି କରିପାରିବ ନାହିଁ। ଆଉ ଗୋଟିଏ ସୁବିଧା ଉପାୟ ହେଉଛି କ'ଣ ନା, 2 ଧାଡ଼ି ମକା ଭିତରେ ହରଡ଼ କିମ୍ବା ମୁଗ ବିରି ଗଛ ଲଗାଇଦେଲେ ଦିଆଡ଼ୁ ଅମଳ ପାଇଲେ। ଆଉ କ'ଣ ହେଉଛି ନା, ଏ ହରଡ଼ ଗଛରେ ମକାର ଫଲ ଆର୍ମି ୱାର୍ମର ଯିଏ ତାକୁ ଖାଇକିରି ପରଭୋଜୀ ପରାଶ୍ରୟୀ କୀଟ ଏମାନେ ଆଶ୍ରୟ ନେଇକରି ତାକୁ ମାରିଦିଅନ୍ତି, ସିଏ ଗୋଟେ ଲାଭ ହେଉଛି। ତୃତୀୟରେ କ'ଣ କରିବେ ଯେ ମକା କ୍ଷେତରେ ଗୋଟେ ଏକରକୁ 8-10ଟି ଶାଖାଯୁକ୍ତ ଡାଳ ପୋତିଦେବେ, ସେଥିରେ ପକ୍ଷୀମାନେ ବସିକିରି ଏ ପୋକ କେଉଁଠି ଅଛି ତାକୁ ଖାଇଯିବେ। ଏବଂ ଚତୁର୍ଥରେ କ'ଣ କରିବେ ନା, ମକା ଗଛ ଲଗାଇଲା ବେଳକୁ କ୍ଷେତ ଚାରିପଟେ 3-4 ଲାଇନ ନାପିଅର ଘାସ ଲଗାଇଦେବେ, ସେ ଘାସକୁ ଏଇ ଯେଉଁ ଫଲ ଆର୍ମି ୱାର୍ମ ଖାଇବାକୁ ଭଲ ପାଏ, ତେଣୁ ସିଏ ସେଠିକି ପଳେଇବ, ମକା ନ ଯାଇକି ଆକୁ ଖାଇବ, ତାକୁ ଖାଇବ। ତ ଇଏ ତ ଛୋଟ ଛୋଟ ଉପାୟ ଗଲା। ଏବଂ ଏଇ ସମୟରେ ଯଦି ଦେଖିବେ 15-25 ଦିନ ଭିତରେ ଗଛ ଅଛି, ଛୋଟ ଛୋଟ ଗଛ ଅଛି, ସେତିକି ବେଳେ ଯଦି ଦେଖିବେ ଯେ 100ଟା ଗଛରୁ 5ଟି କିମ୍ବା ତାଠୁ କମ୍ ଗଛରେ ଏଇ ପୋକ ଲାଗିଛି, ଏଇ ସମୟରେ ଆମେ ଉତ୍କଟ ରାସାୟନିକ କୀଟବିଷ ନ ପକାଇକିରି ଜୈବ କୀଟବିଷ ପକାଇକିରି ଏମାନଙ୍କୁ ବି ଦମନ କରିଦେଲ ଥାଏ। ନିମ୍ବ ତେଲ ଆଜ୍ଞା, ନିମ୍ବ ତେଲ 300 PPM ହେଲେ 5 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ, 1500 PPM ହେଲେ 3 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ କରିବେ, ଇଏ ଚାଷୀ ଭାଇ ଆମର ଜାଣିବେ। କିନ୍ତୁ ଏହି ସମୟରେ ଆଉ ଗୋଟିଏ ଫିମ୍ପି ବା ଯେଉଁ କବକ କହୁଛନ୍ତି ତା ଦେହରୁ ପ୍ରସ୍ତୁତ ଗୋଟେ ଔଷଧ ମିଳୁଛି, ମେଟାରିଜିୟମ ଆନିସୋପ୍ଲିଏ, ସେଥିରୁ 5 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇକିରି ହେଉ, କିମ୍ବା ନୋମୁରିଆ ରିଲେଇ 3 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇ ହେଉ, କିମ୍ବା ଆଉ ଗୋଟିଏ ମିଳୁଛି ବ୍ୟୁହେରିଆ ବାସିଆନା, ସେଥିରୁ 2 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇକିରି ହେଉ, ଯେକୌଣସି ଗୋଟିଏ ନେବେ କିନ୍ତୁ ଉପରବେଳା ସିଞ୍ଚନ କରିବେ। ଆକୁ ଛାଡ଼ିକିରି ବର୍ତ୍ତମାନ ଯଦି ଦେଖିବେ ଯେ ଫସଲ ମକା ଫସଲ 30-60 ଦିନ ଭିତରେ ଯେଉଁଗୁଡ଼ାକ ଅଛି, ସେଇଭଳିଆ ଫସଲରେ ଯଦି ଏଇ ପୋକ ଲାଗୁଛି ତାହେଲେ ଆମେ କ'ଣ କରିବା ନା, ରାସାୟନିକ କୀଟନାଶକ ବିଷ ପକାଇବା। ରାସାୟନିକ କୀଟନାଶକ ବିଷ ଭିତରୁ ଗୋଟିଏ ହେଲା ସ୍ପାଇନେଟୋରାମ 11.7 SC ମିଳୁଛି, ଏଇଟା 80 ମିଲିଲିଟର ପ୍ରତି ଏକରକୁ ଦରକାର, ତ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ଆଉ ଗୋଟିଏ ମିଶ୍ରିତ କୀଟନାଶକ ଔଷଧ ମିଳୁଛି, ସେଇଟା ହେଲା ଥାୟାମେଥୋକ୍ଜାମ 12.6% ସହିତ ଲାମ୍ଡା ସାଇହାଲୋଥ୍ରିନ 9.5% ମିଶିଛି, ସେହି ଔଷଧରୁ ମାତ୍ର 0.25 ମିଲିଲିଟର ଦରକାର ପ୍ରତି ଲିଟର ପିଛା ପାଣିରେ, ଅର୍ଥାତ୍ ପ୍ରତି 4 ଲିଟର ପାଣିରେ 1 ମିଲିଲିଟର ଔଷଧ ମିଶାଇକିରି ପକାଇ ପାରିବା। ନହେଲେ ଆଉ ଗୋଟିଏ ଔଷଧ ଅଛି, ତା ନାଁ ହେଉଛି କ୍ଲୋରାନ୍ ଟ୍ରାନିଲିପ୍ରୋଲ, ସେଇଟା 18.5 SC ଫର୍ମୁଲେସନରେ ମିଳୁଛି, ସେଥିରୁ ମାତ୍ର 0.4 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇକିରି ସିଞ୍ଚନ କଲେ ଏ ପୋକ ଦାଉରୁ ରକ୍ଷା ପାଇବା। କିନ୍ତୁ ମନେ ରଖିବେ ଚାଷୀ ଭାଇମାନେ ଗୋଟେ କଥା, ଖାଲି ସ୍ପ୍ରେ କରିଦେଇ ଆସିଲେ ହେବନି, ସେ ପତ୍ର ସନ୍ଧ୍ୟା ଭିତରକୁ ଲକ୍ଷ୍ୟ କରିକିରି ସ୍ପ୍ରେଟା ଯଦି ନ କରିବେ କିଛି କାମ ନା, ସେ ରହିଯିବେ ତା ଭିତରେ, ତା ଭିତରେ ରହିବ। ମକା ଗୁଡ଼ାକ ବଢ଼ିଗଲାଣି, ଗଛ ମୁଣ୍ଡେ ମୁଣ୍ଡେ ଠୁ ଆହୁରି ଉଚ୍ଚା ହୋଇଗଲାଣି, ସେଠି ଆପଣ କୀଟନାଶକ ବିଷ ସିଞ୍ଚନ କରିବା ବଡ଼ ଅସୁବିଧା ହୁଏ, ସେହି ଜାଗାରେ ଆମେ ଗୋଟେ ବିଷ ଥୋପ ସହଜରେ ତିଆରି କରିକିରି ଆମେ ଦେଇପାରିବା। କିନ୍ତୁ ଆ ପରେ ଯଦି ଲାଗୁଛି, କାରଣ ଇଏ ତ ମକା ଦେହରେ ବି ମଞ୍ଜି ଖାଇଯାଏ, ସେତେବେଳେ ଲାଗିଲେ ଆଉ କୌଣସି ରାସାୟନିକ ବିଷ ବା ଥୋପ କିଛି କାମ କରିହେବନି ବା ପକାଇ ହେବନି,
ସେତିକି ବେଳେ କେବଳ ହାତରେ ସଂଗ୍ରହ କରି ପୋକକୁ ଆପଣ ନଷ୍ଟ କରିଦେବେ। ବୁଝିଲେ? ମୁଁ ଯେମିତି କହିଲି ସେମିତି ଯଦି ଆମ ଚାଷୀ ଭାଇମାନେ କରିବେ ନିଶ୍ଚିତ ଭାବରେ ଲାଭବାନ ହେବେ। ବୁଝିଲ ବାଞ୍ଛାନିଧି, କୃଷି ବୈଜ୍ଞାନିକ ହରପ୍ରସାଦ ମିଶ୍ର ଯାହା କହିଲେ ଯଦି ଆମେ ତାଙ୍କ କଥା ମାନି ଏ ସମନ୍ୱିତ ଉପାୟରେ ଆମେ ନିରାକରଣ କରିପାରିବା, ଆମେ ନିଶ୍ଚୟ ଆଗ ଭଳି ମିଠା ମକା ହେଉ କି ଆର ମକା ହେଉ ନିଶ୍ଚିତ ଭାବରେ ସୁଫଳ ପାଇବା, ପଇସା ଦୁଇଟା ଘରକୁ କମେଇ ପାରିବା। ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖା ହେବ ଆସନ୍ତା ଶନିବାର ସନ୍ଧ୍ୟା 6ଟାରେ କେବଳ ଦୂରଦର୍ଶନରେ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 700-897-6501। ଆଉ ଥରେ କହି ରଖୁଛି 700-897-6501। ଆମ ଇମେଲ୍ ଆଇ ଡ଼ି ହେଲା amochaso@gmail.com। ନମସ୍କାର।